ମାଙ୍କଡ଼ା ପଥର ପରି ମୂର୍ତ୍ତି ପଥର ଲୁଟ୍, ରାତି ଅଧିଆ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହରି ଲୁଟ୍, ଖୁଲମ ଖୁଲା ଚାଲିଛି ଚୋରା ମୂର୍ତ୍ତି ପଥର ଚାଲାଣ। ସବୁ ଜାଣିବି ଚୁପ୍ ପୋଲିସ ତହସିଲ ବନ ବିଭାଗ। ମୂର୍ତ୍ତି ପଥର ଲୁଟେରାଙ୍କ ଆଡ୍ଡା ସ୍ଥଳୀ ପାଲଟିଛି ଯାଜପୁର ଜିଲ୍ଲା ବଡ଼ଚଣାର ଚଣ୍ଡିଆ ପାହାଡ଼। ରାତି ଅଧରି ପଥର ଚୋରି କରି ଚାଲାଣ ହେଉଛି। ଦୀର୍ଘ ବର୍ଷ ଧରି ଚାଲିଛି ଏଭଳି ହରି ଲୁଟ୍। ବାଲିଚନ୍ଦ୍ରପୁର ଥାନା ଚଢ଼ା ଉପରେ କିଛି ଦିନ ହେବ ବନ୍ଦ ରହିଥିବା ଚୋରା ମୂର୍ତ୍ତି ପଥର ଚାଲାଣ ଏବେ ସକ୍ରିୟ ହେବାରେ ଲାଗିଛି, ଯାହାକି ଚଣ୍ଡିଆ ପାହାଡ଼ରୁ ରାତି ଅଧିଆ ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି ପଥର କଟକ ଭୁବନେଶ୍ୱର ଯାଜପୁର ଭଳି ସ୍ଥାନକୁ ଚୋରା ଚାଲାଣ ହେଉଛି। ଏହାର ମୁଖ୍ୟ ଆଡ୍ଡାସ୍ଥଳୀ ପାଲଟୁଛି ବାଲିଚନ୍ଦ୍ରପୁର ବଜାର। ଏଭଳି ଚୋରା ଚାଲାଣକୁ ନେଇ ଅଭିଯୋଗ ପରେ ବି କର୍ଣ୍ଣପାତ କରୁନି ପୋଲିସ ବନ ବିଭାଗ କି ତହସିଲ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ। ଅଭିଯୋଗ କ'ଣ, ଏଇଠି ମୂର୍ତ୍ତି ପଥର ଆଜ୍ଞା କୋଟି କୋଟି ଟଙ୍କାରେ ବି ବେପାର ହେଉଛି। ବେପାର ଆଗେ କରିଥିଲେ ଅଜୟ ଦାସ ସଞ୍ଜୟ ଦାସ, ତାଙ୍କ ନାଁ ରେଫର ଦେଲା ପରେ ବନ୍ଦ ହୋଇଯାଇଛନ୍ତି। ବର୍ତ୍ତମାନ ଆମର ଏଠି ଦୁଇ ଜଣ ପଥର ଉଠାଉଛନ୍ତି, କେହି ଷ୍ଟେପ୍ ନେଉନାହାନ୍ତି। ମୁଁ ବି ରେଫର ଦେଇଛି, ଏପର୍ଯ୍ୟନ୍ତ ବି କେହି ଷ୍ଟେପ୍ ନେଉନାହାନ୍ତି। ମୁଁ ଏ ବାଲଚନ୍ଦ୍ରପୁର ଥାନା ପଥର ନିହାତି ମାନେ ଗୋଟେ ମାସ ଭିତରେ ମାନେ 10-20 ଲକ୍ଷ ଟଙ୍କାର ପଥର ଉଠୁଛି। ଏଠି ପ୍ରାୟ 15-20 ବର୍ଷ ହେଲା ମୂର୍ତ୍ତି ପଥର ଚୋରି ହେଉଛି, ଏବଂ ସ୍ଥାନୀୟ ତହସିଲଦାର ହୁଅନ୍ତୁ ଆର୍ ଆଇ ହୁଅନ୍ତୁ ସମସ୍ତଙ୍କୁ ଆମେ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ତାପରେ ବି ଏଠି ମୂର୍ତ୍ତି ପଥର ଚୋରି ହେବା ବନ୍ଦ ନାହିଁ। ସେପଟି ଚଣ୍ଡିଆ ପାହାଡ଼ଟି ଚଣ୍ଡିଖୋଲ ବନ ବିଭାଗ ଡାଲିଚୁଡ଼ା ଅଧୀନରେ ରହୁଥିବା ବେଳେ ଏହାର ରାଜସ୍ୱ ବିଭାଗ ବା ଯାଜପୁର ଜିଲ୍ଲା ଦର୍ପଣ ତହସିଲଦାରଙ୍କ ଅକ୍ତିଆରରେ ରହିଛି, ଯାହାକି ଗୋପାଳପୁର ସର୍କଲ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂରରେ ଏଭଳି ଲୁଟ୍ ହେଉଛି। ହେଲେ ବର୍ଷେ ହେବ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ଝୁଲିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସେପଟି ଦର୍ପଣ ତହସିଲଦାର ଓ ବନ ବିଭାଗ ନିଜ ଉପରୁ ଦୋଷ ଛଡ଼ାବା ପାଇଁ ଅନ୍ୟ ବିଭାଗ ମୁଣ୍ଡକୁ ଦୋଷ ଦୁର୍ବଳତାକୁ ଠେଲି ଦେଉଥିବା ବେଳେ ରାଜସ୍ୱ ହରିଲୁଟ୍ ପାଇଁ କିଏ ଉତ୍ତରଦାୟୀ ତାହା ଅନେକ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଉଭୟ ଯୁବ କଂଗ୍ରେସ ବା ବିଜେପି କହିଛି ଏଭଳି ଚୋରା ଚାଲାଣକୁ ନ ରୋକାଗଲେ ଆଗାମୀ ଦିନରେ ଉଭୟ ଦଳ ରାଜରାସ୍ତାକୁ ଓହ୍ଲାଇବ। ଶୁଣନ୍ତୁ, ଏଇ ଯେ ମୂର୍ତ୍ତି ପଥର ଚୋରି, ଇଏ ଆଜିକାର ଘଟଣା ନୁହଁ, ଇଏ ଦୀର୍ଘ 20 ବର୍ଷର ତଳୁ ଏ ଘଟଣା ଘଟୁଛି। ତହସିଲଦାର, ତାଙ୍କ ଅଫିସରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ, ବନ ଆମର ଚଣ୍ଡିଖୋଲ ବନ ବିଭାଗ ମାତ୍ର ସେଇଠୁ 1 କିଲୋମିଟର ଚଣ୍ଡିଆ, ସମସ୍ତେ ଜାଣିଶୁଣି ମଧ୍ୟ ହରିଲୁଟ୍ କରିଚାଲିଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଏହାର ତୀବ୍ର ବିରୋଧ କରାଯିବା ସହିତ ଦର୍ପଣୀ ତହସିଲ ଆଗରେ ଧାରଣା ଦିଆଯିବ। ଆଧାରରେ ତ ପ୍ରଶାସନ ଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତେ ମୋଟା ଅଙ୍କର ନେଉଛନ୍ତି, ଏ ତ ଆଜିକାର ନୂଆ ଘଟଣା ନୁହଁ, 30-40 ବର୍ଷ ହେଲାଣି ଏପରି ଚାଲିଛି। ଆମେ ଦର୍ପଣ ତହସିଲଦାରଙ୍କ ଗୋଚରରେ ବି ଜଣାଇଛୁ, ସେ କେହି ବି କର୍ଣ୍ଣପାତ କରୁନାହାନ୍ତି। ଆଧାରରେ ତ ସମସ୍ତେ ମୋଟା ଅଙ୍କ ନେଲେ କିଏ କାହିଁ କର୍ଣ୍ଣପାତ କରିବ, ଲାଷ୍ଟକୁ ବାଧ୍ୟ ହୋଇ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ତେବେ ପ୍ରଶ୍ନ ଉଠୁଛି, ଖୁଲମ ଖୁଲା ଚାଲିଛି ମୂର୍ତ୍ତି ପଥର ଚୋରା ଚାଲାଣ, ହେଲେ କାହିଁକି ହେଉନି ଆକ୍ସନ, କାହିଁକି ସବୁ ଜାଣିବି ଚୁପ୍ ପୋଲିସ ତହସିଲ ବନ ବିଭାଗ। କେବେ ବନ୍ଦ ହେବ ଏହି ହରିଲୁଟ୍, କେବେ ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନ, କେବେ ଲୁଟେରାଙ୍କ କବଳରୁ ବର୍ତ୍ତିବ ଚଣ୍ଡିଆ ପାହାଡ଼, ଯାହା ବି ବଡ଼ ପ୍ରଶ୍ନବାଚୀ। ଯାଜପୁର ଜିଲ୍ଲା ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।